ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ କଥା ସେୟାର କରିବାକୁ ଯାଉଛି। ମୁଁ ଇନଷ୍ଟାଗ୍ରାମ କି ଫେସବୁକ୍, ମୁଁ ଆଜି ବହୁତ ଭିଡ଼ିଓ ଦେଖିଛି। କିଛିଟା ମା' ଅଛନ୍ତି, ବାହାସାହା ହେଇକି ବି, ବାହା ହେଇକି ବି ସେମାନେ ଅନ୍ୟ ପୁରୁଷ ସାଙ୍ଗରେ ଚାଲି ଯାଉଛନ୍ତି ନିଜ ଛୁଆକୁ ଛାଡ଼ିକି। ଯେତେବେଳେ ତୁମେ ଛୁଆ ଜନ୍ମ କରୁଥିଲ, ସେତେବେଳେ କେତେ କଷ୍ଟ ଲାଗୁଥିଲା। ସେ କଷ୍ଟ କ'ଣ ତୁମେ ସେ ଭୁଲିଗଲ? ପ୍ରେମ ଆଗରେ କଷ୍ଟଟା ଭୁଲିଗଲ? ନିଜ ଛୁଆକୁ ତୁମେ ମାନେ ଛାଡ଼ିକି ଚାଲି ଯାଉଛ। ଯେତେବେଳେ ତୁମେ ଡେଲିଭରି ରୁମ୍ରେ ପଶିଥିଲ, ଯେଉଁ କଷ୍ଟଟା ପାଉଥିଲ, ସେ ଗୋଟେ ଛୁଆ ପାଇଁ କଷ୍ଟ ପାଉଥିଲ, ଆଜି ସେଇ ଛୁଆକୁ ତୁମେ ମାନେ ଛାଡ଼ିକି ଚାଲି ଯାଉଛ। ଯେଉଁମାନଙ୍କର ଛୁଆ ପିଲା ହେଉନାହାନ୍ତି, ସେମାନେ କେତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆମକୁ ଗୋଟେ ସନ୍ତାନ ଦିଅ ଭଗବାନ କହିକି। ଆଉ କିଛିଟା ସ୍ତ୍ରୀ ଲୋକ ଅଛନ୍ତି, ଏମିତି ସ୍ତ୍ରୀ ଲୋକ ଅଛନ୍ତି, ବାଜି ସ୍ତ୍ରୀ ଲୋକ, ସେମାନେ ଗୋଟେ ପୁରୁଷ ପାଇଁ ନିଜ ଜନ୍ମ କଲା ଛୁଆକୁ ବି ସେମାନେ ଛାଡ଼ିକି ପଳେଇ ଯାଉଛନ୍ତି। ସେ ମା ମାନ ମା କହିବାରେ ସେ କ'ଣ ଯୋଗ୍ୟ? ହେଲେ କଳ ପୁରା କଳଙ୍କ ଲଗେଇ ଦେଉଛି ଗୋଟେ ମା ନାଁରେ। ଛି, କେମିତି ସେ ଝିଅଟା କି ବୋଉଟା କି ଜାଣେ, ନିଜ ସ୍ୱାମୀ ଛାଡ଼ିକି ଆଉ ଗୋଟେ ପୁରୁଷକୁ ସେ ଧରିକି ଯାଉଛି, ନିଜ ଛୁଆ ପିଲାକୁ ଛାଡ଼ି ଦେଉଛନ୍ତି। ଏଇଟା କ'ଣ ଠିକ୍ କରୁଛନ୍ତି ଆପଣମାନେ? ତାହେଲେ ଏମିତି କରିବାର ଥିଲା ତ ଛୁଆ ଜନ୍ମ କରୁଥିଲ କ'ଣ ପାଇଁ? ତାଙ୍କୁ ଛାଡ଼ିକି ଯାଉଛ କ'ଣ ପାଇଁ? ସେ ମା ନଥିଲେ ସେ କ'ଣ କରିବ ସେ ଛୁଆଟା, ସେତିକି ବୁଝିପାରିଲେନି? ଆପଣମାନଙ୍କର ଯଦି ମା ନଥାନ୍ତା, ଆପଣମାନେ କେମିତି ବଞ୍ଚି ପାରିଥାନ୍ତେ ତି? ହେଁ, ଏମିତି କରୁଛନ୍ତି, ନିଜ ଛୁଆକୁ ଛାଡ଼ିକି ଯାଉଛନ୍ତି। ରହିଲି, ଜୟ ଜଗନ୍ନାଥ।